ପ୍ରିୟ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା, ପ୍ରତ୍ୟେକ ମଣିଷ ଜାଣିବା ଅତ୍ୟନ୍ତ ଜରୁରୀ, ନଚେତ୍ ଦୁଃଖ କଷ୍ଟ ପାଇ ପାଇ ଅଳ୍ପାୟୁଷ ହେବା ସୁନିଶ୍ଚିତ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍କୁ ଟଚ୍ କରନ୍ତୁ, ଯାହାଫଳରେ ଆମ୍ଭର ଆଗାମୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଗେଇ ଯିବା। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା, ପ୍ରତ୍ୟେକ ମଣିଷ ଜାଣିବା ଅତ୍ୟନ୍ତ ଜରୁରୀ, ନଚେତ୍ ଦୁଃଖ କଷ୍ଟ ପାଇ ପାଇ ଅଳ୍ପାୟୁଷ ହେବା ସୁନିଶ୍ଚିତ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ପ୍ରଥମଟି ହେଲା, କୌଣସି ପ୍ରକାରର ଜ୍ୱର ହେଉଥିଲେ ନଦୀ, ପୋଖରୀ ଆଦିରେ ସ୍ନାନ କରିବା ଉଚିତ ନୁହେଁ। ଭାତ ଖାଇବା ଉଚିତ ନୁହେଁ। ଥଣ୍ଡା ପବନ ଓ କାକରଠାରୁ ଦୂରେଇ ରହିବା ସବୁଠୁ ଭଲ। ତାପରେ ପତଳା ଝାଡ଼ା ହେଉଥିଲେ ତେଲ, ମସଲା, ରାଗ ଆଦି ଖାଇବା ଉଚିତ ନୁହେଁ। ପ୍ରଚୁର ପାଣି, ସରବତ ଓ ପଇଡ଼ ଇତ୍ୟାଦି ପିଇବା ଉଚିତ। ତାପରେ ପେଟମରା ରୋଗୀ କୌଣସି ନିଶାଦ୍ରବ୍ୟ ବ୍ୟବହାର କରିବା ଉଚିତ ନୁହେଁ। ଏପରିକି ବିଡ଼ି, ସିଗାରେଟ୍, ଗୁଣ୍ଡି ଆଦି ଖାଇବା ଉଚିତ ନୁହେଁ। ତେଲ, ମସଲା, ରାଗ ଆଦି ସମ୍ପୂର୍ଣ୍ଣ ବନ୍ଦ କରିଦେବା ସବୁଠୁ ଭଲ ଅଟେ। ସିଝା ପରିବା, ଦୁଧ, ନରମ ଭାତ ଆଦି ଖାଇବା ଉଚିତ। ତାପରେ କୌଣସି ପ୍ରକାରର ବାତ ରୋଗ ହୋଇଥିଲେ ଖାଦ୍ୟପେୟ ଆଦି ସମ୍ପୂର୍ଣ୍ଣ ଅଲଣା ଖାଇବା ଉଚିତ। ଅଳ୍ପ ସ୍ନାନ କରିବା ଉଚିତ। ମୁହଁ ଫୁଲୁଥିଲେ କିମ୍ବା ଗୋଡ଼ ଫୁଲୁଥିଲେ ଲୁଣ ଖାଇବା ଅନୁଚିତ ଅଟେ। ବହୁମୂତ୍ର ରୋଗ ହୋଇଥିଲେ ବଞ୍ଚିଥିବା ଯାଏ ଚିନି ଓ ମିଠା ଜାତୀୟ ଜିନିଷ ଖାଇବା ମନା। ଆଳୁ, ସାରୁ, ମାଟି ଆଳୁ, ମୂଳା, କନ୍ଦମୂଳ ଇତ୍ୟାଦି ଖାଇବା ଉଚିତ ନୁହେଁ। ତାପରେ ନିମ୍ନ ରକ୍ତଚାପ ବା ଲୋ ବ୍ଲଡ଼ ପ୍ରେସର ରୋଗ ହୋଇଥିଲେ ମାଛ, ମାଂସ, ଅଣ୍ଡା, ଦୁଧ, ଫଳ ଇତ୍ୟାଦି ଖାଇବା ଉଚିତ। ତାପରେ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ରୋଗ ହୋଇଥିଲେ ଚର୍ବି ଜାତୀୟ ଜିନିଷ ଖାଇବା ମନା। ତେଲ, ଘିଅ, ଅଣ୍ଡା, ବଡ଼ ମାଛ, ମାଂସ ଆଦିରେ ଚର୍ବି ଖାଇବା ଉଚିତ ନୁହେଁ। ଲୁଣ ଖାଇଲେ ବି ବହୁତ କମ୍ ଖାଇବା ଉଚିତ। ତାପରେ କାମଳ ରୋଗ ହୋଇଥିଲେ ଲୁଣ, ହଳଦୀ, ତେଲ, ଘିଅ, ଅଣ୍ଡା, ମାଛ, ମାଂସ, ସର, ଲହୁଣୀ, ବସା ଦହି ଇତ୍ୟାଦି ଖାଇବା ଉଚିତ ନୁହେଁ। ଘୋଳ ଦହି, ପଇଡ଼, ସରବତ, ଗ୍ଲୁକୋଜ୍ ପାଣି ଇତ୍ୟାଦି ପିଇବା ଉଚିତ। ତାପରେ ଯକ୍ଷ୍ମା ରୋଗ ହୋଇଥିଲେ ଫଳ, ମୂଳ, ମାଛ, ମାଂସ, ଅଣ୍ଡା ପ୍ରଚୁର ଖାଇବା ଉଚିତ ଅଟେ। ମଣିଷଟିକୁ ଦୁର୍ବଳ ଲାଗୁଥିଲେ ପାକଲା କଦଳୀ, ଶାଗ, ଅମୃତଭଣ୍ଡା, ବିଲାତି ବାଇଗଣ, ପାଳଙ୍ଗ ଶାଗ, ବିନ୍, ଛୁଇଁ, ଚୁନା ମାଛ, ଛେଲି ଗୋଡ଼ ସୁରୁଆ, କୁକୁଡ଼ା ସୁରୁଆ, ଚିନାବାଦାମ, ଦୁଧ, ଅଣ୍ଡା, ମସୁର ଡାଲି, ଗଜା ମୁଗ, ଗଜା ବୁଟ ଇତ୍ୟାଦି ଖାଇବା ସର୍ବୋତ୍ତମ ଅଟେ। ଯଦି କାନ ପାଚି ଯାଇଥାଏ, ମୁଣ୍ଡ ବୁଡ଼ାଇ ଗାଧୋଇବା ଉଚିତ ନୁହେଁ। ମୁହଁରେ ଯଦି ବ୍ରଣ ହୋଇଥାଏ, ନଖରେ ଚିପିବା କିମ୍ବା ଖୁଣ୍ଟିବା ଉଚିତ ନୁହେଁ। ତାପରେ ଘା ଯଦି ପଚି ଯାଇଥାଏ, ଡେଟଲ୍ ବ୍ୟବହାର କରିବା ଉଚିତ ନୁହେଁ। ତାପରେ ଶରୀରରେ ଯଦି କାଛୁ, କୁଣ୍ଡିଆ, ଯାଦୁ ଆଦି ହୋଇଥାଏ, ତେବେ ସାଧାରଣ ସାବୁନ ବ୍ୟବହାର ନ କରି କେବଳ ନିମ୍ବ ସାବୁନ, ଡେଟଲ୍ ସାବୁନ ଇତ୍ୟାଦି ବ୍ୟବହାର କରିବା ଉଚିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ସର୍ବୋତ୍ତମ ହେଉଛି, ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ଶେଷ କରି ମାତ୍ର ଗୋଟିଏ ଘଣ୍ଟା ପ୍ରତିଦିନ ଯୋଗ କିମ୍ବା ବ୍ୟାୟାମ କରୁଥିଲେ କୌଣସି ପ୍ରକାରର ରୋଗ ସହଜରେ ଆକ୍ରମଣ କରିପାରେ ନାହିଁ। ପ୍ରିୟ ବନ୍ଧୁ, ପୁଣି ଦେଖାହେବ ଆଉ ଏକ ନୂଆ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ନମସ୍କାର।